ଦେଖାନା ପଣସଟା କେମିତି ହେଇଛି ଭିତରେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବିନ୍ଦୁ ବିନ୍ଦୁ ହେଇକି ପୁରା ପଡ଼ିଛି ଆଉ। ତାହେଲେ ବଢ଼ିଆ ପିଠା ହବ, ଆହୁରି ଦୌଡ଼। ଗୋଟେ ଲେମ୍ବୁ ଦେଖିପାରୁଥିବେ କେତେ ଜୋରସୋର ଫଳିଛି, ପୁରା ଭର୍ତ୍ତି। ଦେଖନ୍ତୁ କେତେ ଲେମ୍ବୁ। ବର୍ତ୍ତମାନ ଆମେ ଯାଉଛୁ ଯେଉଁଠି ତଳା ଦିଆ ହେଇଛି, ପ୍ରବଳ ଘାସ ଯେ ଚାଲିଛି, ବାଡ଼ିରେ ସବୁ ତଳା ପକା ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଧାନ ତଳି, ପବନଟା ଆସୁଛି ବୋଲି ବଢ଼ିଆ ହେଇଛି। ଏପଟେ ତିନିଟା ଦିଆ ହେଇଛି ଛୋଟ ଛୋଟ, ଏଗୁଡ଼ା ହେଇନି, ଏଗୁଡ଼ା ପରେ ପକା ହେଇଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ୟୁଟ୍ୟୁବ୍ ଚ୍ୟାନେଲ୍ ଝୁଲୁଝୁମା ଏକ୍ସପ୍ରେସ୍। ତ ଆଜି ଏବେ ସକାଳ ହେଇଛି, ଟାଇମ୍ ହେଇଛି 7:30। ତ ସମସ୍ତେ ଯେ ଯାହାର କାମରେ ବିଜି ଅଛନ୍ତି ସବୁ, ଆଜି ଆଜି ନୁହେଁ ତ କାଲି ଆମେ ଘରକୁ ଆସିଛୁ। ମା ଏବେ ପାଣି ପୁରେଇବା ପାଇଁ ଆସିଛି, ଏଇଠି ସେଇ ଭିତରେ ପୁରଉଛି। ଖରା ଟିକେ ଟିକେ ଆଉ ମେଘ ଟିକେ ଟିକେ ବି ହେଉଛି, ଏପଟେ ଏପଟେ ବି ପାଣି ଯାଉଛି ବୋରୱେଲରେ। ପାଣି ବହୁତ ଭଲ ବାହାରିଛି, ଏପଟେ ପାଣି ବାହାରିବ, ଏପଟେ ବି ପାଣି ଯିବ, ଆଉ ସେ ତଳ ଆଡ଼େ ବି ପାଣି ଯିବ। ଏଇଠି ମୋ ପାଣି ପୁରଉଛି, ଖରାଟା ହେଉଛି ଠିକ୍ରେ ଦେଖାଯାଉନି। ଏଗୁଡ଼ାରୁ ସବୁ ଗାଧେଇବୁ ଆଉ, ଆର ଟଗର ଗଛଟା କେତେ ବଡ଼ ହେଇଗଲାଣି। ଚାଲନ୍ତୁ ଆଜି ଦେଖିବା ପଣସ ପିଠା କେମିତି ତିଆରି ହେଉଛି, ମା ଏବେ ବନେଇବେ, ତ ଦେଖିବା ଚାଲନ୍ତୁ। ଏଇଠି ପ୍ରଥମେ ମା ସବୁ ପଣସ ଗୁଡ଼ାକୁ କାଢ଼ି ଦେଲେ, ତାପରେ ସେଗୁଡ଼ାକୁ ସେଗୁଡ଼ାର ରସ ବାହାର କରୁଛନ୍ତି ଆଉ। ଖାଲି ଏମିତି ନା ପାଣି ଦରକାର ହବ, ଟିକେ ଭଲ ପାଚି ନାହିଁ ତ ପାଣି ଦେବା ପାଇଁ ପଡ଼ିବ, ଶୁଖିଲା ଶୁଖିଲା ଲାଗୁଛି। ଏଇଟା ପଣସଟା ସେମିତି ବୋଧେ ନାହିଁ, ପାଚି ନାହିଁ ଭଲସେ। ଏଠି ଅଭା ଦେଖୁଥିବେ ଏଇଗୁଡ଼ା ପଣସ ଅଛି ଭିତରେ, ଉଠେଇଦେବ ପୁରା ଭାଙ୍ଗି ଯାଇଛି, ଦେଖିପାରୁଥିବେ ଏ ମେସିନ୍ ଉଠାଉଛନ୍ତି, ଏଇଟା ଟୁଲୁ ମେସିନ୍।
ଏଇଟା ବହୁତ ଦିନ ପୂର୍ବରୁ ଅଛି ଏଠି, ବୋରୱେଲ୍ ହେଲା ତ ତେଣୁ ଏଇଟା ଉଠେଇଦେବେ ଆଉ। ଆମ ବାଡ଼ିରେ ଚାରିଆଡ଼େ ପୁରା ପ୍ରବଳ ଘାସ, ଏଇନା ପୁରା ମେଘୁଆ କରିଦେଲା। ସେତେବେଳେ ଖରା ହଉଥିଲା, ଦେଖା ନା ପଣସ ଗୁଡ଼ା କେମିତି ହେଇଛି ଭିତରେ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ବିନ୍ଦୁ ବିନ୍ଦୁ ହେଇକି ପୁରା ପଡ଼ିଛି ଆଉ। ତାହେଲେ ବଢ଼ିଆ ପିଠା ହବ, ଆହୁରି ଦୌଡ଼ ଆଉ। ସୁନା ଅଧିକା ହେଇଯାଇଛି, ପଣସ କମ୍, ଯାହା ହବ ଆଉ। ପଣସଟା ଏବେ ଫିଙ୍ଗିବା ପାଇଁ ଯାଉଛି, ବଳଦ ଗୁଡ଼ାକ ଦେଇଦେବ। ଏଇଠି ଚାଚା ଅଛନ୍ତି, ଏଇଠି ଚାଚି ଦେଖିଥିଲି, ଏଠି ତାଙ୍କର ଦୋକାନ ଅଛି, ଏଠି ଜଗିଛନ୍ତି ଆଉ। ଆଉ ଗୁଲି କାଇଁ ଗଲା, ହୁଡ଼ୁ ଆଉ ଭାଉଜ କି କରୁଛନ୍ତି ତ? ନାଇଁ ଆଜି ପଳେଇବୁ, ନାଇଁ ଅଛ, ଇଏ ଖାଇଦିଅ ନା। ମୋର କାକା ହେବେ ଆଉ, ଆଉ ମୋର ସାନ କାକା ଘର ଏଇଠି, ତାଙ୍କର ଘର ଦିଆରା ଚାଲିଛି। ତାଙ୍କର କାମ ସରିନି, ଏଇଠି କେଉଁଟା ଦେଖିପାରୁଥିବେ, ପୁରା ଉପରଟା ପୁରା ସରୁ, ଭିତରଟା ପୁରା ଚଉଡ଼ା, ଏବେ ପୁରା ଅନ୍ଧାର ହିଁ ଦେଖାଯାଉଛି, ଜଣାପଡ଼ୁନାହିଁ କ୍ୟାମେରାରେ। କେବେ ନେଇଯିବ, ରଖିଦେବ?
ଏଇଠି ଆମର ରୋଷେଇ କରାଯାଇ ରୋଷେଇ ରୁମ୍ଟା ତିଆରି ହେଇନି, କରବା କରବା କହିକି କରିନି ଆଉ। ଏଇଠି ଏବେ ପିଠା ତିଆରି ଚାଲିବ। ପଣସ ଗୁଡ଼ାରେ ଚୁନା ଦେଇକି ଗୋଳେଇ ଦେଉଛନ୍ତି। ପାଣି ମିଶେଇକି ହେଲେ ବି ହେଇଯିବ, ଯେତେବେଳେ ତ ସେମିତିରେ ମିଠା ନାଇଁ ଲାଗିବ ନା। ଚିନିଟା ଏଇ ପଣସଟା ଯେଉଁ ଅଣା ହେଇଥିଲା ସେଟା ଠିକରେ ମାନେ କି ଆର ପଣସଟା ଏଇ ପୁରା ମାନେ ଟିକେ ଲୁତୁତିଆ ନାହିଁ, ଏଇଟା ଟିକେ ଟାଇଟ ଟାଇପ୍ର ଥିଲା। ପଣସ ପିଠା ଦେଖିଲେ ଏମିତି ହେଉଛି। ଲୁଣ ଦିଆ ହେଇଛି, ଏବେ ଚିନି ଦିଆ ହବ। ଲୁଣ କମ ଟିକେ ଦିଆ ହେଲେ ଚିନି ଫେରେ ହେଇଯିବ। ତମେ ଶିଖୁଛ ନା କି କରିକି ଦେବ? ହଁ ତୁ କରିବୁ ନା କି ଜୁଆଇ ଦେବେ। ତେଲ ଏବେ ଢାଳୁଛି ସିଏ, ତାପରେ ଗରମ ହେଇଗଲା ପରେ ଛାଣିବ। ସେ ଏବେ ଟିକେ ଟ୍ରାଏ କରି ଦେଖୁଛି କି ତେଲଟା ଗରମ ହେଲା କି ନାହିଁ। ଆସ ନା ତୁମେ ଟିକେ କରିଦିଅ। ଗରମ ହେଇଯାଇଛି ତେଲଟା, ଗରମ ହେଇଯାଇଛି ଦେଇଦେବା। ବଢିଆ ହଉଛି ତ ପୁରା ଫୁଲୁଛି। ବହୁତ ଦିନ ହେଲା ମୁଁ ଏ ପଣସ ପିଠା ଖାଇ ନାଇଁଥିଲି, ଆଉ ଥରେ ଆଜି ଖାଇବି ଆଉ। ଦେଖିବ ବଢ଼ିଆ ହେଇଛି, ଖାଇଲେ ଜଣା ପଡ଼ିବ ତା ଟେଷ୍ଟ କେମିତି ଅଛି। ଏବେ ପିଠା ରେଡି ହେଇଯାଇଛି, ଆମେ ଦୁଇ ଜଣ ଏବେ ବସିକି ଖାଇବୁ। ଦେଖିବା କେମିତି ଟେଷ୍ଟ ହେଇଛି ପଣସ ପିଠା, ବହୁତ ଦିନ ପରେ ଖାଇବାକୁ ମିଳୁଛି। ଭଲ ଲାଗୁଛି।
पणस पिठा भल लगे पूरा देखे फ्रेंड्स देखिए झुमरी को वर्तमान जाऊँ बैंगनवाड़ी बैंगन बहुत लगाई फूल फल भी है कदड़ी खांदीटा को पोलियो हो जा देखी पार्थ बैंगन हो जाइ देखु के गच लगाई बैंगन गच एबे तो बैंगन रो जो रेट एगुड़ा शीघ्र फली थे बिक्री होता रेट्रे एगुड़ा कौ घास एतकी घास बिलई गुड़ी बिलई गुड़ी घास सोरस गच भाया देखा जा एतकी मुंजी जदि पड़ब हले केते गच्छ आउथरे उठब बहुत तोड़ा दिया है बर्तमान आम जाऊ जो तला दिया है बाड़ी सब तला पकाई बिल तो पानी नथिला तला हो आसला बर्षा हेले खाली चषिकी रुआज देखु केते सुंदर है धान तली पवन बढ़िया एपटे तीन टा दिया है एगुड़ा है एगुड़ा पर पकाई एगुड़ा पूरा मस्त देखा जा तला ये अच्छे देखी था बर्षा दे लगे आस तला नहीं जीव बिलकुल पटे भी तला दिखाई एगुड़ा पर दिखा कि उठी भितरे भितरे चढ़े खाई बोल कि केमती कराई देखु एगुटा लेंबू देख पार्थे के जोर सोर फड़ी पूरा भर्ती देखु केते लेंबू
बर्तमान छुमा चूर कर बोधे एपटे भी प्रबल हो गछ गुड़ा देख कुंदरी नटी पूरा कुंदरी है पूरा पाचिकी सरी गला सीरा खेल आ खावाप मुंड फटे बहुत पार्ब चल चारे खाली घास रे भरपूर सो फ्रेंड्स ब्लॉग वीडियो जदि आपको भल लगी ताले लाइक शेयर कमेंट और सब्सक्राइब करने तो रहुची जय जगन्नाथ।